ସମ୍ବଲପୁରୀ ହସ୍ତତନ୍ତ ବିଶ୍ୱସ୍ତରୀୟ ବ୍ରାଣ୍ଡ ହୋଇସାରିଛି। ଫ୍ୟାସନ ସୋଠୁ ଆରମ୍ଭ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ବି ପ୍ରତିଯୋଗୀମାନେ ସମ୍ବଲପୁରୀ ହସ୍ତତନ୍ତ ବସ୍ତ୍ର ପରିଧାନ କରି ରାମ୍ପରେ ଚାଲୁଛନ୍ତି। ଏବେ ପୁଣି ସମ୍ବଲପୁରୀ ହସ୍ତତନ୍ତରେ ପ୍ରସ୍ତୁତ ଡିଜାଇନ୍ ଦେଖିବାକୁ ମିଳୁଛି ମିସ୍ ଟିନ୍ ଇଣ୍ଡିଆ ପ୍ରତିଯୋଗିତାରେ। ମୁମ୍ବାଇରେ ଅନୁଷ୍ଠିତ ମିସ୍ ଟିନ୍ ଇଣ୍ଡିଆ ଗ୍ଲାମର ପ୍ରୋଜେକ୍ଟର ଫିନାଲରେ ମୁକୁଟ ଜିତିଛନ୍ତି ସମ୍ବଲପୁର ବୁଢ଼ାରଜାର ଝିଅ ପ୍ରତୀକ୍ଷା ମିଶ୍ର। 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଶ୍ରେଷ୍ଠ ପଞ୍ଚମରେ ରହିବା ସହ ମିସ୍ ଟିନ୍ ଇଣ୍ଡିଆ ଫ୍ୟାସନ ଫିଷ୍ଟା ଆୱାର୍ଡକୁ ହାତେଇଛନ୍ତି। ଅନ୍ ଦ ସ୍ଟେଜ ମାନେ ଯେନ୍ ଟାଇମ୍ରେ ମୁଇଁ ନିଜକେ ଏକ୍ସପ୍ଲେନେସନ୍ ଦେଲି ହେନେ ତ ହେନେ ସବୁ ବହୁତ ତାରିଫ କଲେ, ବିକଜ୍ ମୁଇଁ ଗୋଟେ ଓଲ୍ଡ କୁଇନ୍ ହିସାବରେ ତାଙ୍କ ସାମ୍ନାକେ ରିପ୍ରେଜେଣ୍ଟ କଲି। ମୁଇଁ ମୋର ସିଟିକେ ରିପ୍ରେଜେଣ୍ଟ କଲି ସମ୍ବଲପୁରୀ କପଡ଼ାରୁ, ଆଣ୍ଡ ମୁଇଁ ମୋର ଷ୍ଟେଟ୍କେ ରିପ୍ରେଜେଣ୍ଟ କଲି ଶଙ୍ଖ ଆଉ କୋଣାର୍କ ଚକ୍ରରୁ, ଆଣ୍ଡ ମୁଇଁ ମୋର ଇଣ୍ଡିଆକେ ରିପ୍ରେଜେଣ୍ଟ କଲି ତାଜମହଲ ହିସାବରୁ। ଗ୍ରାଣ୍ଡ ଫିନାଲେରେ ଓଡ଼ିଶାର କଳାକୃତି ଓ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ହସ୍ତତନ୍ତକୁ ପ୍ରଦର୍ଶିତ କରାଯାଇଛି। ପ୍ରତୀକ୍ଷାଙ୍କ ଏହି ଭିନ୍ନ ଚିନ୍ତାଧାରାକୁ ରୂପ ଦେଇଛନ୍ତି ଡିଜାଇନର ସମିତ କର ଓ ତାଙ୍କ ସହଯୋଗୀ। ସମିତଙ୍କ କହିବା ଅନୁସାରେ ଏହି ପ୍ରତିଯୋଗିତା ଜାତୀୟ ସ୍ତରର ହୋଇଥିବାରୁ ଡିଜାଇନ୍ ପ୍ରସ୍ତୁତ କରିବା ଅତ୍ୟନ୍ତ କଷ୍ଟକର ଓ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ସମ୍ବଲପୁରୀ କପଡ଼ାରେ ଡିଜାଇନ୍ ପ୍ରସ୍ତୁତ ବେଳେ ଉଭୟ ଜାତୀୟ ଓ ରାଜ୍ୟର କାରୁକାର୍ଯ୍ୟ ଓ କଳାକୃତିକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଥିଲା। ସମ୍ବଲପୁରୀ ହସ୍ତତନ୍ତରେ ପ୍ରସ୍ତୁତ ଲେହେଙ୍ଗାରେ ତାଜମହଲ ସ୍ଥାନିତ କରାଯାଇଥିଲା, ଯାହା ବିଚାରକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜାତୀୟ କାରୁକାର୍ଯ୍ୟ ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣ ରହିଥିଲା। ରାଜ୍ୟର କାରୁକାର୍ଯ୍ୟ କୋଣାର୍କ ଚକ୍ର ଓ ଶଙ୍ଖ ଏହି ଡିଜାଇନ୍ର ଗୁରୁତ୍ୱ ବୃଦ୍ଧି କରିଥିଲା ବୋଲି ସମିତ ପ୍ରକାଶ କରିଛନ୍ତି। ସମ୍ବଲପୁରୀର ସପ୍ତାପର ରହିଲା କୋଡ଼ି ବି ଲାଗିଛେ, କୋଡ଼ି ଯେନ୍ତାକି ଆମର ପୁରୁଣା କାଳରେ ଆମେ କୋଡ଼ିକେ ଆମେ ମୁଦ୍ରା ହିସାବରେ ୟୁଜ୍ କରୁଥିଲା ସେଟା ବି ୟୁଜ୍ ହେଇଛେ। ଆଉ ମ୍ୟାଥମେଟିକ୍ସ କପଡ଼ା ଯେନ୍ ହାତବୁଣା ଗଣିତର କପଡ଼ା ଯେନ୍ ଫେମସ୍ ହେଇଥିଲା ସେଟା ବି ଆମେ ୟୁଜ୍ କରୁଛୁ। ବୋଲେ ସବୁ କଲଚର୍ର ଗୋଟେ ଫ୍ୟୁଜନ୍ ଆସିକରି କେନ୍ତା ଗୋଟେ ନ୍ୟାସନାଲ୍ ୱେରେ ରିପ୍ରେଜେଣ୍ଟ ହେବା ସେଟା ଆମେ ଡିଜାଇନ୍ କରୁ। ଆମର ପାଖେ ଯେତେବେଳେ ନେଇକରି ଆଇଲେ ସାର୍ ମାନେ କି ଡିଜାଇନ୍ଟା ବନାବାର ଅଛି କି ଗୋଟେ ଜାଗାତେ ଯିବା ଏନ୍ତା ସେ କହିଲେ, ବୋଲେ ଆମେ ଚେଷ୍ଟା କଲୁ କି ଯେତେ ଭଲ ନୁ ଭଲ ଆମେ ବନି ପାରୁ ଆର୍ ସେନୁ ଯେନ୍ତା ରେଟ୍ ପାଖ ବଢ଼ିଆ ମିଳିବା ପିଲାଟି ଦିନରୁ ମଡେଲିଂ ପ୍ରତି ରୁଚି ରଖିଥିବା ପ୍ରତୀକ୍ଷା ଏବେ ବିଆର୍କର ଛାତ୍ରୀ। ଏହା ପୂର୍ବରୁ ବି ସେ ଏକାଧିକ ପ୍ରତିଯୋଗିତାରେ ମୁକୁଟ ହାତେଇ ସାରିଥିବା ବେଳେ ଏବେ ଚାରିଆଡ଼ୁ ଶୁଭେଚ୍ଛା ମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ବଞ୍ଚୌରଙ୍କ ସହ ଶୁଭଶ୍ରୀ ବାରିକାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।